ଆପଣ କୁହନ୍ତି ହେଉଛି ଗୁମ୍ଫା ବୋଲି, ଦୁଆରଶୁଣି। ବର୍ତ୍ତମାନ ଆମେ ଯାଉଛୁ ଦୁଆରଶୁଣି ଘାଟି ଗୁମ୍ଫା ବୋଲି, ଚାଲନ୍ତୁ ଦେଖିବା।
ନା ନା ଆମେ ଆସିଯାଇଛୁ ଏଇ ଯେଉଁ ମିଲିଟାରୀ ବଙ୍କର, ଗୋଟା ଦୁଆରଶୁଣି ପାହାଡ଼ ଉପରେ ଅଛି। ଏଇଟା ନକ୍ସଲମାନଙ୍କୁ ଦମନ କରିବା ପାଇଁ ଏଇ ଯେ ଗୋଟେ ମିଲିଟାରୀ ବଙ୍କର ତିଆରି ହେଇଥିଲା। ବର୍ତ୍ତମାନ ଏକ୍ଚୁଆଲି ନକ୍ସଲମାନେ ନାହାନ୍ତି, ଏଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଟପ୍ ଭିୟୁରୁ ମିଲିଟାରୀ ବଙ୍କର, ଏହାକୁ ମଧ୍ୟ ଆମେ ମିଲିଟାରୀ ଗୁମ୍ଫା କହୁଛୁ। ଏଇଟା ହେଉଛି ଟପ୍ ଭିୟୁ। ପୁଡ଼ା ଏବେ ମଧ୍ୟ ଅଛି। ଯିବୁ ଆଉ କିଛି ବୁଲିବାର ଅଛି? ଏଇଟା ତାହେଲେ ଟପ୍ ହେଲା। ଆମର ଯେଉଁ ଦୁଆରଶୁଣି ଗୁମ୍ଫା ବୁଲିବାର ଥିଲା ସେଇଟା ମେନ୍ ଆଟ୍ରାକ୍ସନ୍। ଆମର ଦୁଆରଶୁଣି ଗୁମ୍ଫା ଆଉ ଆମର ମିଲିଟାରୀ ବଙ୍କର ବା ମିଲିଟାରୀ ଗୁମ୍ଫା ଆମେ ଆପଣମାନଙ୍କୁ ଦେଖାଇଲୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଆଉ ଚିକୁ କ'ଣ କୁହ? ଆଉ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ କର। ଠିକ୍ ଅଛି, ବର୍ତ୍ତମାନ ଆମେ ପେକ୍ କରୁଛୁ। ବର୍ତ୍ତମାନ